ଆପଣଙ୍କ ବିରୋଧରେ ଫତୱା ଜାରି କରାଯାଇଥିଲା। ହଁ, କୌଣସି ଯାହାକୁ ଯାଇପାରିବନି ବିନା ପରମିସନରେ। ମୁଁ ଜଣେ ସାଂସଦ, ମୁଁ ଯିବି ସେ ଜାଗାକୁ ପରମିସନ ମାଗିକିନା ଯିବି କି କୁହନ୍ତୁ। ମୋ ସମାଜ ମିଟିଂ କରିବ, ମୋତେ ଡାକିବେ, ମୁଁ ପରମିସନ ମାଗିକିନା ଯିବି କି। ବିଜେଡି ଆପଣଙ୍କୁ ସଖୀ କଣ୍ଢେଇ ସଜେଇ ଦେଇଥିଲା ପୁରା। ଦେଖନ୍ତୁ, ସେଇଟା ତ ନିଶ୍ଚିତ ଭାବରେ ଯେମିତି ମାନେ ଆମେ କହିଲେ ଉଠ, ଆମେ କହିଲେ ବସ, ଆମେ ଯୁଆଡ଼େ କହିବୁ ଯିବୁ, ଆମେ କହିଲେ ନଯିବୁ, ତୁ ଯାଉ। ତୁ ଆମର ଯେଉଁ ମିଟିଂ ହେଉଥିଲା, ମିଟିଂ ହେଲା ବେଳେ ଆମର ନବୀନ ସାର୍ ଆସୁଥିଲେ, ନମସ୍କାର କରୁଥିଲେ ସମସ୍ତଙ୍କୁ, ନମସ୍କାର କରି ସେ ପଳେଇ ଯାଉଥିଲେ। ତାପରେ ବାକି କଥା ମିଟିଂରେ ପରିଚାଳନା କରୁଥିଲେ ପାଣ୍ଡିଆନ ମହୋଦୟ, ଅର୍ଥାତ୍ ସିଏ ସରକାରୀ ଅଧିକାରୀ ଥାଇକି ଦଳୀୟ ବ୍ୟାପାରରେ ସିଏ ପୁରା ସିଧାସଳଖ ହସ୍ତକ୍ଷେପ କରୁଥିଲେ। ନିଶ୍ଚିତ ଭାବରେ କହିବା, ଯେହେତୁ ସିଏ ବସିକିନା ଆମକୁ କେମିତି ଡାଇରେକ୍ସନ ଦେଉଥିଲେ, କେମିତି କ'ଣ କରାଯିବ। ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ସହ ସ୍ୱତନ୍ତ୍ର ସାକ୍ଷାତ ଆଜି ରାତି 8:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।